केबे संपूर्ण हेबो बिजू सेतु 4 वर्ष परे भी अधारे अटकिछि ब्रिज काम बरसा दिने रास्ता धोइजबारु जातायत ठप खोर्धा जिला निराकारपुर देई जाइतिबा रास्तार तालपडा ठारे मलागुणी नदी रे ब्रिज निर्माण पाई 2016 मसिहारे शुभ दिया जाइतिला मलागुणी नदी उपरे बिजु सेतु योजना रे काम आरंभ होई ग्राम्य उन्नयन विभाग को दियागला प्रकल्प पाई 4,20,00,000 व्यय बराद करा जाइतिला परे यहार अनुदान को बढ़ी 8 कोटी टंका रे पहुंचिलाणी सेतु कार्य 2018 रे सरीबा कथा किंतु एबे केवल मूल द्वारे अटकिछि काम हां कहिले तो 3 वर्ष रो 5 वर्ष चललाणी हे परुनी आज हो काली हो इंती पड़ी रही चल छी इंती ब्रिज ता अगर आपण मन को सब कोन बहु किछ आ उन्नति एटा ब्रिज चले नवास सब किछ हो जानो सासी बंदी लोक समस्त हो जानो दे परुनी एटे ठिकादार तो कहूं दिए बाबू ऑर्डर दो ना दी ये होनी से होनी एमती कहूं दिए को ये आ गया 5 वर्ष हे गला ये सब राजनीतिकरण करके माने करि पाउ नाहंती एमएलए चेंज होउछंती एमएलएଙ୍କ ଦ୍ୱାରା ହିଁ କାମ ହୁଏ କିନ୍ତୁ ପ୍ରଥମ ଏମଏଲଏ ଯିଏ ଥିଲେ ତାଙ୍କଠୁ କାମ ଆରମ୍ଭ ହେଲା ଦ୍ୱିତୀୟ ଏମଏଲଏ ସରିଗଲା ପରେ କାମ ହେବ ସରିବ ବୋଧେ ଆଉ 5 ବର୍ଷ ଲାଗିବ ଆଉ ଏଥିରେ ଆଜ୍ଞା ସମସ୍ତଙ୍କର ମୂଳରୁ ଶେଷ ଯାଏଁ ଏଠି କିଏ କାହାଠୁ କମ୍ ନୁହନ୍ତି କଣ୍ଟ୍ରାକ୍ଟର ଯେମିତି ଯନ୍ତ୍ରୀ ଯେମିତି ନେତା ବି ସେମିତି ଏକା ସବୁ ଏକା ଘାଟରେ ସବୁ ପାଣି ପିଅନ୍ତି ଏମାନେ ଏହି ବିଜୁ ସେତୁ ଗୋଳବାଇରୁ ନିରାକାରପୁରକୁ ସଂଯୋଗ କରିବ ମାତ୍ର 4 ବର୍ଷ ପରେ ମୂଳ ଦ୍ୱାରେ ଅଟକିଛି ନିର୍ମାଣ କାମ ଫଳରେ ଯାତାୟାତ ପାଇଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏପରିକି ବର୍ଷା ଦିନେ ଅସ୍ଥାୟୀ ରାସ୍ତା ଧୋଇଯିବା ସହ ଯୋଗାଯୋଗ ଏକ ପ୍ରକାର ଠପ୍ ହୋଇଯାଏ ଅନ୍ୟପଟେ ନିର୍ମାଣ କାମ ଅଧାରେ ଅଟକିଥିବାରୁ ଯାତାୟାତ ଓ ଚାଷବାସ ଉପରେ ଏହାର ପ୍ରଭାବ ପଡୁଛି ମୁଖ୍ୟତଃ ହେଉଛି ଆମର ଏ ଗାଁରୁ ପ୍ରାୟ 700 ରୁ 1000 ଭିତରେ ପିଲା ଯାଉଛନ୍ତି କଲେଜ ପାଠ ପଢ଼ିବା ପାଇଁ ମୁଖ୍ୟ ରାସ୍ତାରେ ରେଳ ଲାଇନ୍ରେ ପାରି ହେଇକି ଯିବା ପାଇଁ ରେଳ ଦୁର୍ଘଟଣା ବା ଏପଟେ 15 କିଲୋମିଟର ବୁଲିକି ଯିବା ପାଇଁ କୌଣସି ସୁବିଧା ନାହିଁ ତେଣୁ ବ୍ରିଜ୍ଟା ଆମର ନିତ୍ୟାନ୍ତ ଦରକାର ସରକାରଙ୍କର ଅପାରଗତା ଆଉ ଏଠି ରାଜନୀତି ବହୁତ ଆଉ ଏ ଯେ ରାଜନୀତିଙ୍କର ବହୁତ ରାଜନୀତି ନେତାଙ୍କର ବହୁତ କାର୍ଯ୍ୟକଳାପ ଏଠି ଖରାପ ହେବ କାର୍ଯ୍ୟ କେମିତି ତୁରନ୍ତ ହେଉ ସେ ବାବଦରେ ଚିନ୍ତା ନାହିଁ କେମିତି ଆମର PC ଦରକାର ସେ ବାବଦରେ ତାଙ୍କର ଚିନ୍ତାଧାରା ଆଉ ଅଲଗା କିଛି ନାହିଁ ଏଠି ଆଉ ଏଠି କିନ୍ତୁ ଆଜ୍ଞା କ'ଣ ସେତୁ ଫେତୁ କିଛି ଏଠି ହେଇପାରିବନି ଏଠି ହେଇପାରିବ 5 ବର୍ଷ ତ ହେଇନାହିଁ ଆଉ ଏଠି କ'ଣ ସରକାର କହିଲାଠୁ କ'ଣ ହେବ ଫମ୍ପା ହେବା ଆଜିକାଲି ମିଛ କହିଲେ ଡାହା ମିଛ କହୁଛନ୍ତି ଗୋଟାଏ କେଉଁଠି ସମୁଦ୍ରକୁ ସଂଖ୍ୟା ଗୋଟାଏ କେଉଁଠି 100 ଡିକ୍ଲାର କଲେ ସେଥିରୁ 5ଟା କରିଦେଇକି କହିଦେଲେ ଆମେ 50 କରିଦେଲୁ ଏମିତି ଡିକ୍ଲାର ଗୁଡ଼ା କରିଦେବେ ଆଉ କ'ଣ ଅଛି ବହୁତ ଆଜ୍ଞା ଅସୁବିଧା 5ଟା 6ଟା ପଞ୍ଚାୟତ ଲୋକ ବର୍ତ୍ତମାନ ବୁଲିକି 13 କିଲୋମିଟର ଯିବେ ନିରାକାରପୁର ପୁଣି NH ଏପଟେ ଟ୍ରେନ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଆଗେଇ ପାରୁନି କାମ ବର୍ଷ ପରେ ବର୍ଷ ବିତୁଛି କିନ୍ତୁ କାମ ସରିବାର ନାଁ ଧରୁନି ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଏ ସମ୍ପର୍କରେ ଆମେ ଗ୍ରାମ୍ୟ ନିର୍ମାଣ ବିଭାଗ ନିରାକାରପୁର କନିଷ୍ଠ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହିଁଥିଲୁ ଯୋଗାଯୋଗ ସମ୍ଭବ ହୋଇନଥିଲା ହେଲେ ଖୋର୍ଦ୍ଧା ଉପନିର୍ବାହୀ ଅଧିକାରୀଙ୍କ ସହିତ ଫୋନ୍ରେ ଯୋଗାଯୋଗ କରିଥିଲୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ ଦେଖାଯାଉ ସରକାରଙ୍କର ନଜର ଏ କେବେ ପଡ଼ୁଛି ବିଜୁ ସେତୁ କେବେ ହେଉଛି ପୂର୍ଣ୍ଣାଙ୍ଗ ତା ଉପରେ ରହିବ ଆମର ନଜର ଖୋର୍ଦ୍ଧାରୁ ବିକ୍ରମ କିଶୋରୀ ସାହୁ ଅର୍ଗସ୍ ନ୍ୟୁଜ୍